କ୍ୟୁଟି ଆଜି ଆସିଛି ଡାକ୍ତର ପାଖକୁ କାନ୍ଦୁଛି ରେ। କ୍ୟୁଟି ଅନା କ୍ୟୁଟି ଅଟଳ ନା କ୍ୟୁଟି କ୍ୟୁଟି କାନ୍ଦୁଲି କାନ୍ଦୁ କ୍ୟୁଟି। ବର୍ତ୍ତମାନ ଦେଖନ୍ତୁ ବ୍ୟାଙ୍କ ସାମ୍ନାରେ ଆମେ ଛିଡ଼ା ହେଇଛୁ। ବାସ୍ପିତା ଇଲେକ୍ଟ୍ରିକ୍ ବ୍ୟାଙ୍କ ପାଖରେ ଅଛୁ। ତାଙ୍କ ମାମା ଯାଇଛନ୍ତି ପଇସା ବିଡ୍ର କରିବାକୁ। ତ ବର୍ତ୍ତମାନ କ୍ୟୁଟି ଗୋଟେ ଡିପୋଜିଟ୍ ଫର୍ମ ଧରିଛନ୍ତି ଏବଂ କାହାକୁ ଦେଉନାହାନ୍ତି। ଦେଖିପାରୁଥିବେ ଆପଣମାନେ ଖୁସିରେ ଅଛି। ବର୍ତ୍ତମାନ ଆସୁଛନ୍ତି କ୍ୟୁଟି ଏବଂ ତାଙ୍କ ମାମା ଷ୍ଟେସନାରୀ ସଜ ନେବା ପାଇଁ ବଛାବୁଛି ଚାଲିଅଛି। ବାସ୍ପିଟା ଆସୁଛୁ, ବାସ୍ପିଟା ପାଖରେ ନେଉଛୁ। ବ୍ୟାଙ୍କ କାମ ସରିଯାଇଛି ବର୍ତ୍ତମାନ। ଆମେ ଏଠି ଆମେ ବାଛିକି ଘରକୁ ଯିବୁ। ବଛାବୁଛି କାମ ବର୍ତ୍ତମାନ ସରିନାହିଁ। ତ ଦେଖିବା କେତେ ବାଟ ଆଗଉଛି, କେତେ କ'ଣ ସବୁ ବଛା ହେଉଛି, ତାପରେ ଆମେ ଏଠୁ ସିଧା ଘରକୁ ଯିବା। କ୍ୟୁଟି ନିଦ ଅଛି, ଘୁରି ଆସିଛି। ଦେଖନ୍ତୁ ଭାଇ ମାନେ ବର୍ତ୍ତମାନ କାନ୍ଦୁଛି ପିଚାରେ ଫୁଲା ଖାଇକି। କ୍ୟୁଟି ଅନା କାନ୍ଦିଦ ଟିକେ, କ୍ୟୁଟି କାନ୍ଦିଦ ଟିକେ, କୁଇଁ କୁଇଁ କରିଦେ। କ୍ୟୁଟି ବର୍ତ୍ତମାନ ଦେଖନ୍ତୁ ଗାଡ଼ି ଖେଳୁଛି। ବାଏ ବାଏ।